ପୁରୀର ପରିଚୟର ସବୁଠୁ ବଡ଼ ଅଂଶ ହେଉଛି ତାର ଆଧ୍ୟାତ୍ମିକତା। ଆଉ ଏହା ଆଜିକାଲିର କଥା ନୁହେଁ, ଶହ ଶହ ବର୍ଷର କଥା। ଦେଖନ୍ତୁ କେମିତି ପୁରୀ ଏକ ଧାର୍ମିକ ରାଜଧାନୀ ହେଲା। ଦ୍ୱାଦଶ ଶତାବ୍ଦୀରେ ରାଜା ଅନନ୍ତ ବର୍ମନ ଜଗନ୍ନାଥ ମନ୍ଦିର ତିଆରି କଲେ। ତାପରେ ଗଜପତି ରାଜାମାନେ ଏହାକୁ ଓଡ଼ିଶାର ଧାର୍ମିକ ରାଜଧାନୀର ମାନ୍ୟତା ଦେଲେ। ଆଉ ଆଶ୍ଚର୍ଯ୍ୟର କଥା, ବ୍ରିଟିଶ ଶାସନ ବେଳେ ବି ଏହାର ଗୁରୁତ୍ୱ କମି ନଥିଲା, ବରଂ ଏହା ଏକ ପ୍ରଶାସନିକ କେନ୍ଦ୍ର ହୋଇ ରହିଲା। ଏଥିରୁ ଜଣାପଡ଼େ ଏହାର ମହତ୍ୱ କେତେ ସ୍ଥାୟୀ। ହେଲେ କଥାଟା କେବଳ ଧର୍ମ ଭିତରେ ସୀମିତ ନୁହେଁ। ଏଇଠୁ ଜନ୍ମ ନେଇଛି ଜଗନ୍ନାଥ ସଂସ୍କୃତି। ଏହା ହେଉଛି ଶାନ୍ତି, ଦୟା ଆଉ ସମସ୍ତଙ୍କ ପାଇଁ ଭକ୍ତିର ଏକ ଭାବନା। ଆଉ ଏହା କେବଳ ମନ୍ଦିର ଭିତରେ ନୁହେଁ, ଲୋକଙ୍କ ଜୀବନରେ, ତାଙ୍କ କଳାରେ, ତାଙ୍କ ଦୈନନ୍ଦିନ କାମରେ ବି ଦେଖିବାକୁ ମିଳେ। ଆଉ ଏହି ଆଧ୍ୟାତ୍ମିକତାର ସବୁଠୁ ବଡ଼ ଆଉ ଜୀବନ୍ତ ଉଦାହରଣ କ'ଣ? ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏହା ଖାଲି ଗୋଟେ ପର୍ବ ନୁହେଁ, ଏହାର ବି କେତେକ ପର୍ଯ୍ୟାୟ ଅଛି। ପ୍ରଥମେ ସ୍ନାନ ପୂର୍ଣ୍ଣିମା, ତାପରେ ଅଣସର, ଆଉ ଶେଷରେ ସେହି ବିଶାଳ ରଥଯାତ୍ରା। ଭାବିଲେ ଦେହ ଶୀତେଇଯାଏ। ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଆଉ ସେମାନଙ୍କର ବିଶ୍ୱାସ, ଏହା ଏକ ଅଦ୍ଭୁତ ଦୃଶ୍ୟ।